ପୁରୀ ଉପକୂଳ ସୁରକ୍ଷାରେ ବଡ଼ ଅବହେଳା, ଅରଖ କୁଦାରୁ ଅସ୍ତରଙ୍ଗ ସବୁଠି ଉପକୂଳ ମୁକୁଳା। ହେଉନି ପାଟ୍ରୋଲିଂ, ଖତ ଖାଉଛି ଇଣ୍ଟରସେପ୍ଟର ବୋଟ, ନାହାନ୍ତି କର୍ମଚାରୀ, ଭଗବାନ ଭରସାରେ ମେରାଇନ ଥାନା। କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ତାଗିଦ ସତ୍ତ୍ୱେ କାହିଁକି ରାଜ୍ୟ ସରକାରଙ୍କ ଢିଲାପଣ? ଶ୍ରୀକ୍ଷେତ୍ର ପୁରୀ ଓଡ଼ିଶାର ଗର୍ବ ଓ ଗୌରବ, ଦେଶର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ପ୍ରତିଦିନ ଲକ୍ଷ ଲକ୍ଷ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼, କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ସ୍ଥାନର ସୁରକ୍ଷା ନେଇ ସାମ୍ନାକୁ ଆସିଛି ଚରମ ଅବହେଳାର ଚିତ୍ର। ମୁକୁଳା ପଡ଼ିଛି ଉପକୂଳ, ସୁରକ୍ଷା ଦିଗରେ ଉଦାସୀନ ସରକାର, ଅରଖ କୁଦାରୁ ନେଇ ଅସ୍ତରଙ୍ଗ ଯାଏଁ ସବୁଠି ଖୋଲାମେଲା ସମୁଦ୍ର କୂଳ। ନା ସକ୍ରିୟ ଅଛି ମେରାଇନ ଥାନା, ନା ଉପକୂଳରେ ହେଉଛି ପାଟ୍ରୋଲିଂ। ଲାଗୁଛି ଯେମିତି ଜଗନ୍ନାଥଙ୍କ ଭରସାରେ ପୁରୀର ସୁରକ୍ଷା ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର। ଛାତଗୁଡ଼ାରେ ଯେଉଁ ପେଟ୍ରୋଲିଂ ଯେଉଁଟା ଆପଣ କହୁଛନ୍ତି ରଖାଯାଇଛି ସାମୁଦ୍ରିକ ଜଳପଥରେ, ଯେଉଁଟା କିଛି ଆକ୍ରମଣ ହେଉ କି କିଛି ବିପଦ ସଙ୍କେତ ଆସିଲେ ଯେଉଁଠି ଆଲର୍ଟ ରହନ୍ତି, ସେଠି ଆମେ ଦେଖୁଛୁ ବର୍ଷ ବର୍ଷ ହେଲାଣି ସେ ଯେମିତି ଥୁଆ ହେଇଛି ଛାତଗୁଡ଼ାରେ ଜେଟିରେ, ନା ତା'ର ଟ୍ରାଏଲ୍ ହେଉଛି ନା ପେଟ୍ରୋଲିଂ ହେଉଛି। ସରକାର ଏ ଦିଗରେ କାହିଁ ଏତେ ଉଦାସୀନ ଆମେ ଜାଣିପାରୁନୁ। ଦେଖନ୍ତୁ, ପୁରୀ ଏକ ସେନ୍ସିଟିଭ୍ ଜାଗା, କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ତେଣୁ ସାମୁଦ୍ରିକ ଜଳ ବିଭାଗର ଯେଉଁ ଦାୟିତ୍ୱ ଅଛି, ସରକାର ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳ ସୁରକ୍ଷା ନେଇ ଚେଇଁ ଉଠିଥିଲେ ରାଜ୍ୟ ସରକାର। ଉପକୂଳ ସୁରକ୍ଷା ପାଇଁ ପ୍ରତିଷ୍ଠା କରିଥିଲେ ସାମୁଦ୍ରିକ ଥାନା। ଦେଖନ୍ତୁ ପୁରୀ ଜିଲ୍ଲାର ଏସବୁ ମେରାଇନ୍ ଥାନାର ଅବସ୍ଥା। ଅରଖକୁଦା, ପେଣ୍ଠକଟା, ଚନ୍ଦ୍ରଭାଗା ଓ ଅସ୍ତରଙ୍ଗରେ ଥିବା ସାମୁଦ୍ରିକ ଥାନାରେ ନାନା ବ୍ୟବସ୍ଥା। ସମୁଦ୍ରରେ ପାଟ୍ରୋଲିଂ ପାଇଁ ଯୋଗାଇ ଦିଆଯାଇଥିଲା ଅତ୍ୟାଧୁନିକ ମୋଟର ବୋଟ୍, କିନ୍ତୁ ପ୍ରକୃତ କଥା ହେଲା ଏସବୁ ଇଣ୍ଟରସେପ୍ଟର ବୋଟ୍ ଯେମିତି ଖତ ଖାଉଛି। ଅରଖକୁଦା ସହ ଚନ୍ଦ୍ରଭାଗା ମେରାଇନ୍ ଥାନାରେ ଗୋଟିଏ ଲେଖାଏଁ ବୋଟ୍ ଅଛି। ଅରଖକୁଦା ଥାନାର ସାତପଡ଼ା ଜେଟି ନିକଟରେ ବର୍ଷ ବର୍ଷ ଧରି ଏ ଇଣ୍ଟରସେପ୍ଟର ବୋଟ୍ଟି ବନ୍ଧା ହୋଇ ପଡ଼ି ରହୁଛି। କର୍ମଚାରୀ ଅଛନ୍ତି, କିନ୍ତୁ କେବେ ଏ ବୋଟ୍ ବ୍ୟବହାର ହେବା, ସମୁଦ୍ରରେ ପାଟ୍ରୋଲିଂ ହେବା ଦେଖିନାହାନ୍ତି ସମୁଦ୍ରକୂଳିଆ ଲୋକେ। ଆତଙ୍କୀ ଆକ୍ରମଣ କରିବାର ଗୋଟେ ଅଞ୍ଚଳ ଅଛି, କିନ୍ତୁ ଏଠାରେ କୌଣସି ଦିନ ଆମେ ପେଟ୍ରୋଲିଂ କରିବା ଗାଡ଼ି ଆମେ ଦେଖିନୁ ଆଜି ପର୍ଯ୍ୟନ୍ତ। ସାତଗଡ଼ା ଜେଟିରୁ ସେ ଗାଡ଼ି ବାହାରି କେବେ ସାମୁଦ୍ରିକ ଅଞ୍ଚଳରେ ବା ଚିଲିକା ଅଞ୍ଚଳରେ ପେଟ୍ରୋଲିଂ କରିବା ଆମେ ଅନୁଭବ କରିନୁ। ବିଶେଷ କରି ସେ ଥାନାରେ ଷ୍ଟାଫ୍ ବି ଅଭାବ ଅଛନ୍ତି, ଏବଂ ଯେଉଁ ସୁରକ୍ଷାର ପ୍ରଶ୍ନ ଉଠୁଛି ବର୍ତ୍ତମାନ, କିଭଳି ଭାବରେ ଏଇଭଳି ଭାବରେ ବ୍ୟବସ୍ଥା ହେଲେ କିଭଳି ଭାବରେ ଲୋକମାନଙ୍କର ସୁରକ୍ଷା ହେଇପାରିବ? ଆଜିକି ବର୍ଷେ ହେଲା ଥୁଆ ହେଲାଣି, ମାନେ କର୍ମ ମାନେ କର୍ମ ନିଯୁକ୍ତି ବି ଅଛି, କିନ୍ତୁ ସେ ବୋଟ୍ଟା ଲୋକଙ୍କ ସେବା ତ ଦୂରର କଥା, ସେ ଥୁଆ ହେଇ ଖତ ହେଉଛି ପଛେ, କିନ୍ତୁ ଲୋକଙ୍କ ସେବାରେ ଲାଗିବା ଆଜି ପର୍ଯ୍ୟନ୍ତ ଆମେ ଦେଖୁନି। ଏ ସମୁଦ୍ର ଭିତରେ ଯାହା ବିଭିନ୍ନ ପ୍ରକାର ଅମାନୁଷିକ କାର୍ଯ୍ୟକ୍ରମ ହେଉଛି, ତାକୁ ରୋକିବା ପାଇଁକା ତମେ ବୋଟ୍ଟି ନିୟୋଜିତ କରାଯାଇଥିଲେ ମଧ୍ୟ କର୍ମଚାରୀ ଅଛନ୍ତି କି ନ ଅଛନ୍ତି ଆମେ ଜାଣିପାରୁନୁ। ସେ ବୋଟ୍ଟା କେଉଁ ଲୋକଙ୍କ ଉଦ୍ଦେଶ୍ୟରେ ଅଛି କି ନ ଅଛି ଆମେ ବି ଜାଣିପାରୁନୁ। କେବଳ ପାଟ୍ରୋଲିଂ ନୁହେଁ, କର୍ମଚାରୀ ଅଭାବ ବି ବଡ଼ ସମସ୍ୟା। ଏଥିପାଇଁ ଭଗବାନଙ୍କ ଭରସାରେ ମେରାଇନ୍ ଥାନା। ପ୍ରତି ଥାନାରେ 100ରୁ ଅଧିକ କର୍ମଚାରୀ ରହିବାକୁ ହୋଇଥିଲା ନିଷ୍ପତ୍ତି। ଏମାନଙ୍କ ମଧ୍ୟରୁ 60 ଜଣ ଅବସରପ୍ରାପ୍ତ ନୌସେନା ଅଧିକାରୀ ଓ 40 ଜଣ ରାଜ୍ୟ ସରକାରଙ୍କ ପୋଲିସ କର୍ମଚାରୀ ରହିବା କଥା। ଜଣେ ଆରକ୍ଷୀ ଅଧୀକ୍ଷକ ବା ଇନ୍ସପେକ୍ଟରଙ୍କ ସହ ଇଣ୍ଟରସେପ୍ଟର ବୋଟ୍, କୋଷ୍ଟଗାର୍ଡ ସହ ମେରାଇନ୍ ପୋଲିସ ମିଶି ଉପକୂଳ ସୁରକ୍ଷା ଦିଗରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ଏସବୁ ନିଷ୍ପତ୍ତି ଓ ନିର୍ଦ୍ଦେଶ କେବଳ କାଗଜ କଲମରେ ସୀମିତ। ସବୁଠୁ ବଡ଼ କଥା ହେଲା, ପୁରୀ ଉପକୂଳକୁ ବିପଦ ନେଇ କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ତାଗିଦ ବି କରିଥିଲା, ତା ସତ୍ତ୍ୱେ ଚେତୁନାହାନ୍ତି ରାଜ୍ୟ ସରକାର। ପୁରୀଠାରୁ ସାତପଡ଼ା ପର୍ଯ୍ୟନ୍ତ ଯେଉଁ ଅଞ୍ଚଳଟି ଅଛି ବଡ଼ ସେନ୍ସିଟିଭ୍ ଏରିଆ, ଏଠି ନିହାତି ଭାବରେ ପେଟ୍ରୋଲିଂର ଆବଶ୍ୟକତା ରହିଛି, ଏବଂ ସରକାର ମଧ୍ୟ ଏଥିପାଇଁ ମେରାଇନ୍ ଥାନା ଗୁଡ଼ିକ ସୃଷ୍ଟି କରିଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ସେମାନେ ପେଟ୍ରୋଲିଂ କରିବାର ଆବଶ୍ୟକତା ରହିଛି, ଏବଂ ସେମାନେ ଯଦି ପେଟ୍ରୋଲିଂ କରନ୍ତି ତାହେଲେ ଯେଉଁ ବିପଦ ଅଛି, ଦେଖନ୍ତୁ ମନ୍ଦିର ପାଇଁ କହନ୍ତୁ, ଧରନ୍ତୁ ବ୍ରହ୍ମଗିରି ପଟେ ଆତଙ୍କବାଦୀ ଆସିପାରନ୍ତି, ବିଭିନ୍ନ କଥା ହେଇପାରେ, ଆମେ ସେଇଥିପାଇଁ ଯଦି ସେମାନେ ପେଟ୍ରୋଲିଂ କଡ଼ାକଡ଼ି ଭାବରେ ହେଇପାରିବ। ପ୍ରଶ୍ନ ହେଲା, ମେରାଇନ୍ ଥାନାରେ ଅବ୍ୟବସ୍ଥା ପାଇଁ ଦାୟୀ କିଏ? ଶ୍ରୀକ୍ଷେତ୍ର ସୁରକ୍ଷାରେ ଅବହେଳା ପାଇଁ କିଏ ହେବେ ଉତ୍ତରଦାୟୀ? ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ପ୍ରଧାନଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।